ଟାଙ୍କିରେ ଖସି ପଡ଼ିଲା ଗାଈ ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। କଟକ ପୁରୀ ନୂଆ ବାଇପାସ୍ ନିକଟସ୍ଥ କେଶୁରାସ୍ଥିତ ଏକ ନବନିର୍ମିତ ଗୃହର ପାଇଖାନା ଟାଙ୍କିରେ ଗାଈଟି ବାଉଁଶ ବାଡ଼କୁ ଡେଇଁ ଟାଙ୍କିର ଚାମ୍ବର ଭିତରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଚାମ୍ବର ଉପରେ ଚଢ଼ିଯିବାରୁ ପଟାଟି ଭାଙ୍ଗି ଯାଇଥିଲା, ଫଳରେ ଗାଈଟି ଏକ ଟାଙ୍କି ଭିତରକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଏନେଇ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଆସି ଟାଙ୍କିକୁ ଭାଙ୍ଗି ଗାଈଟିକୁ ସ୍ଥାନୀୟ ଲୋକଙ୍କ ସହାୟତା ଅନୁସାରେ ଉଦ୍ଧାର କରିଥିବା ସୂଚନା ମିଳିଛି। रिपोर्ट सकाळ खबर।